ଜୟ ଜଗନ୍ନାଥ। ଆଜି ଆମେ ଘରେ ପ୍ରସ୍ତୁତ କରିବା ବିନା ବିରି ଚାଉଳରେ ଅଟାରେ ଏକ ୟୁନିକ୍ ଆଉ ହେଲ୍ଦି ପିଠାଟିଏ। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ହେଇଛି ଆଉ ହାତକୁ ଟୋଟାଲ ବି ଲାଗୁନି। ପିଠାଟି ଆମର ଅଟାରେ ହୋଇଛି। ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କେଉଁ ପ୍ରଣାଳୀରେ ତିଆରି କରିଛି। ଦେଖନ୍ତୁ, ମୁଁ କିଛି ଅଟା ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ଛୋଟ ପିଆଜ, ଗୋଟେ ଗାଜର ଆଉ ଦୁଇଟି ଲଙ୍କା ନେଇଛି। ଆଳୁକୁ ପ୍ରଥମେ ମୁଁ ଧୋଇକି ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ସାରିଲା ପରେ ଗାଜରଟାରେ ବି ଚୋପା ଛଡ଼େଇ ଦେଉଛି। ଗାଜର ଆଳୁର ଚୋପା ଛଡ଼େଇ ଦେଇକି ରଖିଛି। ଆଉ ଏବେ ଦେଖନ୍ତୁ, ମୁଁ ଗାଜରକୁ ସ୍ଲାଇସ୍ କରିଦେଲା, ସ୍ଲାଇସ୍ କରିଦେଉଛି, ପୁରା ଚୁନ ଚୁନ ହେଇଯିବ, ଯାହାଦ୍ୱାରା କି ପିଠାରେ ଆମର ଶୀଘ୍ର ସିଝିଯିବ। ଏବେ ଗାଜରଟିକୁ ପୁରା ସ୍ଲାଇସ୍ କରିଦେଇଛି। ତାପରେ ଗାଜର କରିସାରିଲା ପରେ ଏବେ ଆଳୁକୁ ବି ସେଇଭଳି ସ୍ଲାଇସ୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗାଜର ହେଇଯାଇଛି। ଆଳୁଟି ମଧ୍ୟ ସେଇଭଳି ଭାବରେ ମୁଁ ସ୍ଲାଇସ୍ କରିଦେବି। ଆଳୁ ଗାଜର ଆମର ଏବେ ସ୍ଲାଇସ୍ ହେଇଯାଇଛି। ଆଉ ପିଆଜଟିକୁ ସ୍ଲାଇସ୍ କରିବିନି, କାରଣ ଏହା କାଟିଦେଲେ ବି ସିଝିଯିବ, କିନ୍ତୁ ଆଳୁ ଗାଜର ପିଠାଟିରେ ଆମର ଶୀଘ୍ର ସିଝିନଥାନ୍ତା। ଆଉ ପିଆଜ ଟିକେ ଏମିତି ମୁଁ ଚୁନ ଚୁନ କଲେ ପିଆଜ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମୁଁ ଗୋଟେ ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ମୁଁ ଦୁଇଟା ଲଙ୍କା ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଗୋଟେ ଲଙ୍କା ରଖିଦେଇଛି। ଗୋଟେ ଲଙ୍କା ହିଁ ପକେଇଛି, କାରଣ ବହୁତ ରାଗ ହେଇଯିବ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଲଙ୍କା। ଦେଖନ୍ତୁ, ଏବେ ସେ ପିଆଜ ଆଉ ଲଙ୍କାକୁ ମୁଁ ସେଥିରେ ମିଶାଇ ଦେଇଛି। ଆଉ ଦେଖନ୍ତୁ, ଗୋଟେ ଆଳୁ, ଗୋଟେ ଗାଜର, ଗୋଟେ ପିଆଜ ପାଇଁ ମୁଁ ଏଇ ମିଡ଼ିୟମ୍ ଚାମଚରେ 3 ଚାମଚ ଅଟା ନେଇଛି। ଆପଣମାନେ ସେଇ ହିସାବରେ ଠିକ୍ ନେବେ, ପିଠାଟି ବହୁତ ଟେଷ୍ଟି ଆସିବ ଆଉ ଭଲ ବି ଲାଗିବ। 3 ଚାମଚ ଅଟା ମୁଁ ନେଇଯାଇଛି। ଏଥିରେ ମୁଁ ଏବେ ପାଣି ଦେଇକି ଗୋଳେଇବି। ଯେହେତୁ ଆମର ଆଳୁ ଆଉ ଗାଜରରେ ପାଣି ଅଂଶ ରହିଥାଏ, ତେଣୁ ଆପଣ ଦେଖିକି ସବୁବେଳେ ଗୋଳେଇବେ। ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି ଆଉ ପାଣି ଦେଇକି ଗୋଳେଇବି। ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସକାଳୁ ଛୋଟ ଛୁଆଙ୍କ ପାଇଁ ବହୁତ ହେଲ୍ଦି ବ୍ରେକଫାଷ୍ଟ ଏଇଟା ହେଇଥିବ। ଯେଉଁମାନେ ବି ସ୍କୁଲ ଯାଉଛନ୍ତି, ଏଇଭଳି ଭାବରେ ଅତି ସହଜରେ କରିକି ଆପଣ ଦେଇପାରିବେ। ଏହା ହେଲ୍ଦି ବି ଅଟେ ଓ ଟେଷ୍ଟି ବି ଅଟେ। ବିରି ଚାଉଳ ନିହାତି ଆମକୁ ପୂର୍ବ ଦିନ ରାତିରୁ ଭେଜିବାକୁ ପଡ଼ିଥାଏ, କିନ୍ତୁ ଏହାକୁ ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ବ୍ୟାଟରଟି ଆମର ଠିକ୍ ଏଇଭଳି ରହିବ। ବେଶୀ ଶୁଖିଲା ନୁହେଁ କି ବେଶୀ ପାଣିଆ ନୁହେଁ। ଏଇଭଳି ରହିଲେ ଆମର ପିଠାଟି ଭଲ ହେବ। ଏବେ ମୁଁ ଗୋଟେ ନର୍ମାଲ୍ ତାୱା ବସି ଦେଇଛି, ଯେମିତି ଆମେ ଘରେ ରୁଟି ପିଠା କରନ୍ତି ଯେଉଁ ତାୱା, ସେଥିରେ କିଛି ତେଲ ଲଗାଇ ଦେଇଛି। ଆଉ ଏବେ ଆମେ ବ୍ୟାଟରକୁ ଦେଇକି, ଦେଖନ୍ତୁ, ପିଠାଟି ଆମେ କେତେ ସୁନ୍ଦର ଭାବରେ ଗୋଲ କରିଦେଉଛି। ଆଉ ଏ ପିଠାଟି ଜମା ବି ଆପଣମାନଙ୍କୁ ମୁଁ ଦେଖିବି ଟୋଟାଲ୍ ତାୱାରେ ଲାଗିବନି, ପୁରା ଭଲ ଭାବେ ଉଠିଯିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସ ଜଣାନ୍ତୁ ପିଠାଟି କେମିତି ହେଇଛି। ଦେଖନ୍ତୁ, ଏବେ ପିଠାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଉପରକୁ ପିଆଜ, ଲଙ୍କା, ଗାଜର, ଆଳୁର ସବୁ କମ୍ବିନେସନ୍ ସବୁ ବାହାରକୁ ପଳେଇ ଆସିଛି। ପିଠାଟିର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ମୁଁ ଏବେ ଏହାର ଅଲଗା ପଟ ସାଇଡ଼୍ ନେଉଟେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ, ଏ ପିଠାଟି ବହୁତ ଦେହ ପାଇଁ ହେଲ୍ଦି ଅଟେ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ଆପଣମାନଙ୍କ ସହିତ ସବୁବେଳେ ଅଛି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, ମୋତେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।